ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଆପଣଙ୍କ ପାଇଁ ଏ ନୂତନ ବର୍ଷଟି ସୁଖ ସମୃଦ୍ଧି ଆଣିଦେଉ। ଚାଲନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏ ଆଜିର ଦିନ ଏବଂ ନୂତନ ବର୍ଷ କେମିତି ଭଲରେ ଭଲରେ ଯିବ, ସମସ୍ତଙ୍କୁ ଖୁସି ଆଶା ସମସ୍ତଙ୍କର ପୂରଣ ହେଇଯିବ। ମୁଁ ତ ରେଡ଼ି ହେଇସାରିଲିଣି, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ। ପ୍ରଥମେ ମୁଁ ଆମର ଘରେ ଥିବା ବାସୁଦେବଙ୍କ ନିକଟରେ ପ୍ରଣାମ କରିଥିଲି। ପ୍ରଣାମ କରିସାରିବା ପରେ ମୁଁ ଆମର ଗ୍ରାମ ଦେବତୀଙ୍କ ପାଖକୁ ଯାଇଥିଲି। ଆମର ଗ୍ରାମ ଦେବତୀଙ୍କର ପୂଜା ସେ ସମୟରେ ଚାଲିଥାଏ। ଆମର ଗ୍ରାମ ଦେବତୀ, ଆମ ଗ୍ରାମରେ ଚାରିଟା ଠାକୁରାଣୀ ଅଛନ୍ତି। ଏ ଠାକୁରାଣୀଙ୍କର ନାଁ ହେଉଛି ବୁଢ଼ୀ ମଙ୍ଗଳା। ବୁଢ଼ୀ ମଙ୍ଗଳାଙ୍କ ପାଖରେ ଦର୍ଶନ ସାରି ମୁଁ ଜଗନ୍ନାଥ ମନ୍ଦିର ଆସିଗଲି। ଜଗନ୍ନାଥ ମନ୍ଦିରରେ ବି ନନା ପୂଜା କରିଥାନ୍ତି। ଜଗନ୍ନାଥଙ୍କ ବେଶ ଆଜି ବହୁତ ସୁନ୍ଦର ଲାଗୁଥାଏ। ଏମିତି ଭାବରେ କେବଳ ଗେଣ୍ଡୁ ଫୁଲର ହାର ହେଇଥାଏ, ବହୁତ ସଜା ହେଇଥାନ୍ତି, ବହୁତ ସୁନ୍ଦର ଲାଗୁଥାନ୍ତି। ଦେଖିବେ ଏତେ ଭିଡ଼ ଜଗନ୍ନାଥ ମନ୍ଦିରରେ, ମୁଁ ବାଧ୍ୟ ହୋଇ ଦର୍ଶନ ସାରି ବାହାରକୁ ବାହାରି ଆସିଲି। ବାହାରର ଦୃଶ୍ୟ ଦେଖନ୍ତୁ। ଆମର ମନ୍ଦିରର ଗୋଟେ ଗଛ ଅଛି, ସେ ଗଛରେ କେମିତି କ'ଣ ଜଗନ୍ନାଥଙ୍କର ଚିତ୍ର ଅଙ୍କନ କରାଯାଇଛି ସେଇଟା ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ସତରେ ଦେଖିଲେ ପୁରା ମନମୁଗ୍ଧ ହୋଇଯାଉଛି। ସେ ଗଛ ପାଖରେ ଛିଡ଼ା ହେଇ ଆମେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିକି ତାପରେ ଆମେ ଜଗନ୍ନାଥ ମନ୍ଦିରରୁ ଆସିଲୁ। ମୁଁ, ମୋର ସାନ ବୋଉ, ଆମେ ଦୁଇ ଜଣ ଯାଇଥିଲୁ। ଦୁଇ ଜଣ ସେଠାରେ ଫଟୋ କ୍ଲିକ୍ କରିସାରିବା ପରେ ତାପରେ ଆମେ ଆମର ଆଉ ଗୋଟେ ଗ୍ରାମ ଦେବତୀ ପାଖକୁ ଗଲୁ। ତାଙ୍କ ନାଁ ହେଉଛି ଖରାଖାଇ। ସେଠି ବି ନନା ପୂଜା ସେ ସମୟରେ କରୁଥାନ୍ତି। ନୂଆବର୍ଷ ପାଇଁ ପ୍ରାୟ ସବୁ ଜାଗାରେ ଭିଡ଼ ହୋଇଥାଏ। ତାପରେ ଆମେ ପାଖ ଶିବ ମନ୍ଦିରକୁ ଗଲୁ। ଶିବ ମନ୍ଦିର ଆମ ଗାଁରେ ଅଛି, 5ଟା ଶିବ ମନ୍ଦିର ଅଛି, କିନ୍ତୁ ଆମେ ଏଇ ଘର ପାଖରେ ଥିବା ମନ୍ଦିରଟିକୁ ଯାଇଥିଲୁ। ସେଠାରେ ଦର୍ଶନ ସାରିବା ପରେ କିଛି ପିଲା କ'ଣ କରିଛନ୍ତି ନା, ଆମର ମନ୍ଦିର ପାର୍ଶ୍ୱରେ ଗଣେଶଙ୍କର ଗୋଟେ ଫଟୋ ରଖି ପୂଜା କରୁଛନ୍ତି, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ତାଙ୍କୁ କହିଲି, ତାଙ୍କଠୁ ବି ଗୋଟେ ଫଟୋ ନେଇ ଆସିଛି। ତାଙ୍କୁ କହିଲି, ତୁମେ ମାନେ ଛିଡ଼ା ହେଇଯାଅ, ମୁଁ ଗୋଟେ ଫଟୋ ନେଉଛି। ଆଣିଲି। ତାପରେ ତ ମୁଁ ଘରକୁ ଆସିଯାଇଛି। ଘରେ ଆସିକି ଏଠି ଟିକେ ମୋ ବୋଉର ଜଳଖିଆ ମୋର ଖାଇଦେଲି। ଟିକେ ଖାଇବା ଏମିତି ଷ୍ଟାର୍ଟ ଜଷ୍ଟ କରିଦେଇଛୁ। ଟିକେ ଟିକେ ଖାଇଦେଲି, ଜଳଖିଆ ଖାଇଥିଲୁ। କାରଣ ମୋର ପଖାଳ ଖାଇବାର ଅଛି ଆଗକୁ। ତାପରେ ପଖାଳ ଖାଇଲି। ତାପରେ ପଖାଳ ଖାଇବା ପାଇଁ ପଖାଳ ସହିତ ମୁଁ ବାହାରିଲି। ଚୁଙ୍ଗୁଡ଼ି ଶୁଖୁଆ, ପଖାଳ ସହିତ ପିଆଜ, ମୁଁ ଲଙ୍କା, ଖାଇଥିଲି ତେଲ ସବୁ ଚିଙ୍ଗୁଡ଼ି ପଡ଼ି ଶୁଖୁଆ। ହେଇଥାଏ। ତା ଚିଙ୍ଗୁଡ଼ି ସହିତ ଚିଙ୍ଗୁଡ଼ି ଶୁଖୁଆରେ ଭଜା, ପିଆଜ, ଲଙ୍କା, ଆଚାର, ଲୁଣ ଆଉ ଲଙ୍କା ଆରାମସେ ଚିଙ୍ଗୁଡ଼ି ମାଛ ଖାଇଦେଲି। ବି ଖାଇଛି। ତାପରେ ରୋଷେଇ ଷ୍ଟାର୍ଟ ହେଇଗଲା। ନୂଆବର୍ଷ ଚିକେନ୍ ତ ରୋଷେଇ ହେଲା, ସେମିତି କିଛି ଖାସ୍ ନାହିଁ। ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ରୋଷେଇ କ'ଣ କେମିତି ହେଉଛି ଦେଖନ୍ତୁ। ମୁଁ ତ ପିଆଜ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ମସଲା ବି ଦେଇଦେଲି। ମସଲା ଟିକେ ହେଲା ପରେ ତାପରେ ଚିକେନ୍ ପଡ଼ିବ, ରୋଷେଇ ହେବ। ଚୁଲିର ରୋଷେଇର ଟେଷ୍ଟଟା ସତରେ ନିଆରା, ଟିକେ ଅଲଗା ଥାଏ। ତାପରେ ଚିକେନଟା ପକାଇ ଦେଇ ଚିକେନକୁ କଷିବା ଷ୍ଟାର୍ଟ କରିଦେଲୁ। ଚିକେନ ଭଲସେ କଷିଲା ପରେ ତାପରେ ପାଣି ଦିଆଯିବ। ଆଉ ଗୋଟେ କଥା ହେଲା, ମୁଁ ଆଳୁ ଆଗରୁ ଭାଜିବା ପାଇଁ ଭୁଲି ଯାଇଛି। ଚିକେନ ସହିତ ଆଳୁ ପକାଇ ଭଜା ହେଲା। ଚିକେନ ଆଳୁ ଏକା ସାଙ୍ଗରେ ମିଶାଇ କଷିଲେ ସେ ବି ହେଇଗଲା, ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ଫାଇନାଲ୍ ତରକାରୀଟା ସରିଗଲା, କିନ୍ତୁ ତରକାରୀଟା ବହୁତ ଭଲ ଟେଷ୍ଟ ଥିଲା। ଖରା ହେଉଥିଲା, ଶୀତ ଲାଗିବା ପାଇଁ ଟିକେ ଖରାରେ ଯାଇ ବସିଗଲି। ଟିକେ ଖରାରେ ବସିବା ପରେ ତାପରେ କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ଇୟରିଙ୍ଗସଟା ଆଣିଥିଲି ମୀନା ବଜାରରୁ, ଲଗେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଖାଇବା ଟାଇମ୍ ତ ହେଇଗଲାଣି। ଯେହେତୁ ପଖାଳ ଖାଇବା ହେଇଥିଲା ଆଉ ଇଚ୍ଛା ନଥିଲା ଖାଇବା ପାଇଁ, ସେଥିପାଇଁ ଟିକେ ଖାଲି ତରକାରୀ ଆଣି ଟେଷ୍ଟ କରିଦେଲୁ ଆଉ ଟିକେ ତରକାରୀ ଖାଇଦେଲୁ। ଆଉ ଭାତ ଖାଇବା ପାଇଁ ଇଚ୍ଛା ନଥିଲା ଯେହେତୁ, ଆଉ ଭାତ ଖାଇଲୁନି, ଖାଲି ତରକାରୀ ଟିକେ ଆଣି ଖାଇଦେଲୁ। ତରକାରୀ ଟେଷ୍ଟ ବହୁତ ଭଲ ଥିଲା। କ'ଣ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।